ବେକାର ଟାଇମ୍ ପାସ୍ କରିବା ଅପେକ୍ଷା ଭିଡ଼ିଓଟା ଦେଖନ୍ତୁ, ବହୁତ କିଛି ଶିଖେଇଦେବି ଭିଡ଼ିଓରେ। ପଟା କେମିତି ବାହାର କରିବେ, ପାଉତି କେମିତି କାଟିବେ, ଆଉ ନକ୍ସା କେମିତି ବାହାର କରିବେ। ତା ସହିତ ଯଦି ଆପଣଙ୍କର ଜମି ବାଡ଼ି ପଟା ଅଛି, ଯେଉଁଟା ପୂର୍ବରୁ ଥିଲା ଆପଣଙ୍କର ବାପା ଜେଜେଙ୍କ ନାଁରେ, କିନ୍ତୁ ଆପଣ ଜାଣିନାହାନ୍ତି ତାର ପଟା ଖାତା ନମ୍ବର ପ୍ଲଟ୍ ନମ୍ବର କିଛି ବି ଜାଣିନାହାନ୍ତି, ସେଇଟା କେମିତି ବାହାର କରିବେ ଜାଣିବା। ଆଉ ଖାସ କରି ଆପଣମାନଙ୍କୁ କହୁଛି, ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି ସେଥିରେ ବହୁତ କିଛି ଶିଖିପାରିବେ, ଆପଣଙ୍କ ବାପା ମାଆଙ୍କୁ ହେଲ୍ପ କରିପାରିବେ। ସେମାନେ ଯାଇକି ଆର୍ଆଇ ଅଫିସରେ ଘଣ୍ଟା ଘଣ୍ଟା ଠିଆ ହେଇକି ପାଉତି କାଟୁଛନ୍ତି, ଘରେ ବସିକି ନିଜେ ମୋବାଇଲରେ କାଟିପାରିବେ। ଆଉ ସ୍କିପ୍ କରିବେନି ଭିଡ଼ିଓଟା, କାରଣ ସ୍ପେସିଆଲିଷ୍ଟ ପାଉତି ସେକ୍ସନ୍ କଥା କହୁଛି, ସେଠି ଛୋଟ ଜିନିଷ ବି ଆପଣ ମିସ୍ କରିଦେବେ, ଗୋଟେ ସ୍ପେସ୍ ବି ଏକ୍ସଟ୍ରା ଦେଇଦେବେ, ପାଉତି କାଟିପାରିବେନି। ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖିବେ, ଭଲ ଲାଗିଲେ ସେୟାର କରିବେ। ଜୟ ଜଗନ୍ନାଥ। ଏମିତି ସବୁବେଳେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କେମିତି କରିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା ପଟା ବାହାର କରିବାରୁ, ତାପରେ ପାଉତିକି ଯିବା, ତାପରେ ପାଉତି ପରେ ନକ୍ସା ବାହାର କରିବା ଶିଖିବା, ନକ୍ସା କେମିତି କାଢ଼ିଯିବା ଗୋଟେ ଜମିର, ଠିକ୍ ଅଛି। ଚାଲନ୍ତୁ ଦେଖିବା। ଆଉ ସବୁ ଜିନିଷ ମୋବାଇଲରେ ଆପଣମାନଙ୍କ ପାଇଁ କରୁଛି ୟାର, ଭିଡ଼ିଓଟା ଗୋଟେ ତ ସବସ୍କ୍ରାଇବ୍ ବନୁଛି। ପ୍ରଥମେ ଆମେ ପଟାରୁ ଆରମ୍ଭ କରିବା, ତାପରେ ପଟା ପାଖରୁ ନକ୍ସା ଆଉ ପାଉତି ଦୁଇଟା ଯାକ ମୁଁ ବୁଝେଇଦେବି କେମିତି କଟାଯିବ। ଯେଉଁ ପଟା ହଜିଯାଇଛି ତାକୁ ପ୍ରଥମେ ପଟା ବାହାର କରିବା ପାଇଁ ଆମକୁ ଭୁଲ ଏକ ଓଡ଼ିଶା ତିନିଟା ଯାକ ଲିଙ୍କ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି, ପଟା ପାଇଁ, ପାଉତି ପାଇଁ ଆଉ ନକ୍ସା ପାଇଁ। ସବୁ ଜିନିଷ କ୍ଲିଅର୍ ହୋଇଯିବେ ଗୋଟେ ଭିଡ଼ିଓରେ, ଭିଡ଼ିଓଟାକୁ ପୁରା ଦେଖିଦିଅ। ଆଉ ସବୁଯାକ ମୋବାଇଲରେ ଏଥିପାଇଁ କରୁଛି କି ମୋବାଇଲରେ ଆପଣଙ୍କୁ ଜାଣିବାକୁ ସୁବିଧା ହେବ, ମୋବାଇଲରେ ହିଁ କରିପାରିବେ, ଠିକ୍ ଅଛି। ତ ଭୁଲ ଏକ ଓଡ଼ିଶାରେ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଅପସନ୍ରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ୍ସ କରୁଛନ୍ତି କିମ୍ବା ଯେଉଁଠି ଆପଣଙ୍କର ଜମି ଅଛି ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ, କେଉଁ ତହସିଲ ଅଣ୍ଡର୍ରେ ସେଇଟା ଯାଉଛି ସେଇଟା ସିଲେକ୍ଟ କରିବ, ତାପରେ କେଉଁ ଭିଲେଜ୍ ବା ମୌଜା, ଯେଉଁଟା ଯେଉଁ ପଟା ଆମର ଆପଣ କେଉଁ ଅଲଗା ଭିଲେଜ୍ରେ ବି ଥାଇପାରେ, ଆପଣ ନିଜ ଭିଲେଜ୍ରେ ବି ଥାଇପାରେ, ତ ଯେଉଁ ପଟା ଯେଉଁ ଭିଲେଜ୍ରେ ଅଛି ସେ ଭିଲେଜ୍ଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆସିବ ଖାତା ନମ୍ବର ସିଲେକ୍ଟ କରିବାକୁ ପଡ଼ିବ, ଆପଣ ତ ଜାଣିନାହାନ୍ତି ଆପଣଙ୍କର ପଟା, ଯେହେତୁ ଯଦି ଜାଣିଛନ୍ତି ଖାତା ନମ୍ବର, ଖାତା ନମ୍ବରରୁ ଡାଇରେକ୍ଟ ପଟା କାଢ଼ିପାରିବେ, ଠିକ୍ ଅଛି। ଯଦି ପ୍ଲଟ୍ ନମ୍ବର ଜାଣିଛନ୍ତି ପ୍ଲଟ୍ ନମ୍ବରରୁ ବି କାଢ଼ିପାରିବେ, ଯଦି କିଛି ବି ଜାଣିନାହାନ୍ତି ତାହେଲେ ଲାଷ୍ଟ ଅପସନ୍ ଯେଉଁଟା ଅଛି ଟେନଟ୍ରେ ସେଇଟା ଯିବେ। ଆଉ ସେଇଠି ଗଲା ପରେ ନାମ ଆସିଯିବ ସମସ୍ତଙ୍କର, ସେଇଥିରୁ ଆପଣଙ୍କୁ ନିଜର ଯେଉଁ ନାମରେ, ବାପାଙ୍କ ନାମରେ ଅଛି କି ଜେଜେଙ୍କ ନାମରେ ଅଛି କି ମାଆଙ୍କ ନାଁରେ ଅଛି, ତ ସେଇ ନାଁରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ, ଠିକ୍ ଅଛି। ଦାସ ଜଗନ୍ନାଥ ଏଇଟା ମୋ ବାପାଙ୍କ ନାଁରେ ଅଛି, ଆଉ ମାଆଙ୍କ ନାଁରେ ବି ଥିବ, ମୁଁ ସେଇ ମାଆଙ୍କ ନାଁରେ ଯେଉଁ ଜମିଟା ଅଛି ସେଇଟା ଖୋଜୁଛି ବର୍ତ୍ତମାନ, ଠିକ୍ ଅଛି। ଦାସ ଶାନ୍ତିଲତା। ତାପରେ ଏଠିକି କଲା ପରେ ଭ୍ୟୁ ଆର୍ ଓ ଆର୍ କ୍ଲିକ୍ କରିଦେବେ, ଆପଣଙ୍କୁ ପଟା ଆସିଗଲା, ଶାନ୍ତିଲତା ଦାସ, ସ୍ୱାମୀ ଜଗନ୍ନାଥ ଦାସ, ଜାତି ଖଣ୍ଡାୟତ, ବଇଁଚା, ଥାନା ସଦର, ଠିକ୍ ଅଛି। ଜମି କେତେ ଅଛି ପାଖାପାଖି? ଦେଢ଼ ଗୋଟେ ଏକର 15 ଡିସିମିଲ ଜମି ଅଛି, ହଁ ଏଇଟା ଖୋଜିବାକୁ ଚାହୁଁଥିଲି ଆଉ ମଧ୍ୟ ପାଇଗଲେ, ଏଇଟା ମାଆଙ୍କ ନାଁରେ ଅଛି। ବର୍ତ୍ତମାନ ୟାର ଖାତା ନମ୍ବର ଯେଟି ମୁଁ ମନେ ରଖିଦେଲି 312x368, ତାକୁ ସ୍କ୍ରିନ୍ସଟ୍ ମଧ୍ୟ ନେଇଗଲି। ଆଉ ବାକି ତାପରେ ରହିଲା କ'ଣ, କାରଣ ନେଲି କ'ଣ ପାଇଁ, ଖାତା ନମ୍ବର ପ୍ଲଟ୍ ନମ୍ବର 847 ଯାହା ବି ହେଲେ ଗୋଟେ ରହିବ, ମୁଁ ପ୍ଲଟ୍ ନମ୍ବର ରଖିଦେଉଛି 847, ଠିକ୍ ଅଛି। ଏଥିରୁ ଆମେ ନକ୍ସା ବାହାର କରିପାରିବା 847, ଠିକ୍ ଅଛି। ତାପରେ ରହିଲା ଆମର ପାଉତି କେମିତି କାଟିବା, ଠିକ୍ ଅଛି। ପାଉତି ଆପଣ ଏଇଠୁ ପଟାରୁ ଡାଇରେକ୍ଟ କାଟିପାରିବେ, ନହେଲେ ଇ ପାଉତି ସର୍ଚ୍ଚ କରିକି ବି ଯାଇପାରିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ ଅଛି, ଯେଉଁଠି ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ମାରିଲେ ଆପଣ ଡାଇରେକ୍ଟ ପଳେଇଯିବେ ପାଉତିର ପେଜ୍କୁ, କିମ୍ବା ଡାଇରେକ୍ଟ ଇ ପାଉତିର ମୁଁ ଲିଙ୍କ୍ ଦେଇଦେଉଛି, ସେଇଠିକି ଯିବେ ଆପଣ, ସେଇଠି ଯାଇକି ସର୍ଚ୍ଚ କରିବେ ନିଜର ଜିଲ୍ଲା ୱାଇଜ୍ କେମିତି କରିବେ। ଦେଖନ୍ତୁ 312x368 ଖାତା ନମ୍ବର ଅଛି ନା, ତ ତା ପାଇଁ ମୁଁ ଆଉ ଗୋଟେ ପେଜ୍ ଖୋଲୁଛି, ତ ଏଇଠି ସର୍ଚ୍ଚ କରୁଛି ଇ ପାଉତି, ଠିକ୍ ଅଛି। ଇ ପାଉତି ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ଏଇ ସାଇଟ୍ଟା ଆସିଯିବ, ୟାର ଲିଙ୍କ ମଧ୍ୟ ମୁଁ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଇଠି ଗଲେ ଆପଣଙ୍କୁ ପେ ଲ୍ୟାଣ୍ଡ ରେଭିନ୍ୟୁ ଯେଉଁଟା ଅଛି ସେଇଠି ମାରିବେ, ଯଦି ଆପଣଙ୍କ ଅଲରେଡ଼ି ପେମେଣ୍ଟ ହେଇଯିବ ଦେଖେଇଦେବ ପେମେଣ୍ଟ ହେଇଛି ବୋଲି, ତାକୁ ଡାଇରେକ୍ଟ ଡାଉନଲୋଡ଼୍ ବି କରିପାରିବେ। ତାପରେ କେଉଁ ଇୟର୍ ପାଇଁ 23-24 ସବୁବେଳେ କରେଣ୍ଟ ଇୟର୍ରେ ହିଁ କଟାଯାଏ ପାଉତି। ତାପରେ କେଉଁ ଜିଲ୍ଲା, ଠିକ୍ ଅଛି। ଆପଣ ଯଦି ପୂର୍ବରୁ 5-6 ବର୍ଷ ପାଉତି କାଟି ନାହାନ୍ତି, ଠିକ୍ ଅଛି, ଆଉ ଏଇ ବର୍ଷ କାଟୁଛନ୍ତି 23-24, ତ ବି ସବୁ ହିସାବ ହେଇକି ଆସିଯିବ, ପୂର୍ବରୁ ଯେତିକି ବାକି ଥିବ ତା ବାବଦକୁ କେତେ ସେସ୍ ଲାଗିଛି ସବୁ କାଉଣ୍ଟ ହେଇକି ଆପଣଙ୍କର ପୁରା କ୍ଲିଅର୍ ହେଇଯିବ। ତ ଏଇ ଭରସା ରୁହନ୍ତୁନି କି ଆମେ 23-24 କାଟିଲେ ମାନେ କେବଳ 23-24 କଟିଲା, ସେ ପୂର୍ବରୁ ଆପଣ ଯେତିକି ଥିଲା 24 ପର୍ଯ୍ୟନ୍ତ ସବୁ କଟିଗଲା, ଠିକ୍ ଅଛି। ଏ ଜିନିଷଟା ବହୁତ ଡାଉଟ୍ ଥାଏ ବହୁତ ଲୋକଙ୍କର, ତ ବୁଝେଇଦେଲି ଆପଣଙ୍କୁ, ଯେବେ ବି କାଟିବେ ସେଇଟା ଆପଣଙ୍କର ପୂର୍ବରୁ ଯେତିକି ବାକି ଥିବ ସବୁଯାକ କଟିଯିବ। ନେକ୍ସଟ ମୁଁ ମୋର ଭିଲେଜ୍ ସିଲେକ୍ଟ କରିବି, ଯେମିତି ପଟା ବେଳେ ମୁଁ କରିଥିଲି ସେଇଭଳିଆ ପ୍ରୋସେସ୍ର, ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, ତାପରେ ତହସିଲ, ତାପରେ ଭିଲେଜ୍ ବା ମୌଜା ସିଲେକ୍ଟ କରିବେ, ତାପରେ ଖାତା ନମ୍ବର 312x368 ଥିଲା, ତ ସେଇଠିକି ପଳେଇବା 312x368। ଡାଇରେକ୍ଟ ସେଇଠି ପଟାରୁ ଆପଣ ଯାଇକି କାଢ଼ିପାରିବେ ପେମେଣ୍ଟ, ନହେଲେ ପାଉତି ପାଇଁ ଯଦି କେବଳ ଆସୁଛନ୍ତି ତ ପାଉତି ପାଇଁ
ଏଇଭଳିଆ ପ୍ରୋସେସ୍ରେ ଆସିବେ, ସେଇ ଜାଗାକୁ ମୁଁ ଯେଉଁଠି ପଟାରୁ ଡାଇରେକ୍ଟ ନେଇଯାଇଥିଲେ ସେଇ ଜାଗାକୁ ଯିବ ଦେଖିବ, ଅଟୋମେଟିକ୍ ସେ ତା'ର ରିଫ୍ରେଶ୍ ହେବ ଏତିକି ଗଲା ପରେ। କାହା ନାଁରେ ଅଛି ବାହାରି ଆସିଲା ଶାନ୍ତିଲତା ଦାସ, ଯେଉଁ ପେଜ୍ରେ ମୋର ଡାଇରେକ୍ଟ ପଟାରୁ ଯାଇଥିଲି ଦେଖ ଏଇଠିକି ଯାଇଥିଲି, ତ ସିଏ ବି ଆସିକି ଏଇଠି ପହଞ୍ଚିଗଲା। ଏବେ ଏହାର ପାଉତି କେତେ ହେଇଛି, 5 ଟଙ୍କା ଅଛି, ତ ମୋତେ ସେଇଟା କାଟିବା ପାଇଁ ପଡ଼ିବ। କେମିତି କାଟିବି ଦେଖନ୍ତୁ, WVS2RP जो कैप्चा अच्छे आपको से कैप्चा देवा पड़ो ठीक अच्छे। एक्जाक्टली कैपिटाल थी कैपिटाल स्मल थी स्मल देखो यू हाव ऑलरेडी पेड फॉर दिस मैंने यहाँ आम पेमेंट हो सारी, जब पेमेंट हो ना तो मतलब पेमेंट करा पड़ता था, तो मुझे आपको कौन कली जो नंबरटा जब आप देखेगा तो आप ये जो नंबरटा रखी ना ताको पूरा कॉपी कर देबे, 01 01 02 06 जोटा रहिला ताको कॉपी कर देबे, नले कोड नोट कर देबे। तो ताको नोट करले परे आपण ताको डाउनलोड कर पारिबे केमते, एडी होम पेज को पळेबे आउ डाउनलोड रिसिप्ट रे आपण जाकी एटा डाउनलोड कर देबे। जदी आपणकर एमते आगरु काटी सारचंती काढी नाहीती तो एडी आपणकु से नंबरटाकु पकेबाक पडियो जोटा 01 रे थिला, एंड व्यू मार देबे ठीक अछि। व्यू मार देले आपणकु से पाउतीटा पूरा पळे आसीबो जोटा आपणकर कटा हेतला, केबे कटा हेतला डेट देखंतु 16 जनवरी काटी मुझे ही काटी हम। तो ये कौन करवा ये तो आम जापरले आगर कटाई थे कौन करवा नेक्स्ट नुआ केमती काटा से जाना कहीं सेम प्रोसेस ये आम ऑलरेडी कटाई जाइए जेहतु से आउ गोटे कहार भी पटा नहीं जाऊँ रैंडमली जोटा मो मन को आसूसी, तो सीटा नाला सिलेक्ट कर देखुची कौन आसार ठाकुर को डाक ये कटा ही न था, तो यहाँ 10 टका आसी तो सीटा मुझे आपको काटिके देखे दूसरी। कहार नाम आसा रुक्मणी खतुआ, मुझे चिन्ही नहीं जानी नहीं किंतु तांकर गोटे दया कर दोची तांको पई माने दया नुहे एक्चुअली तांको हेल्प कर दोची, दयाकारी किसी करा जाए नहीं इनकी मो काम कर स्वयं सॉरी मो वार्ड पार्टी बैचान्स स्लीप कर। नेक्स्ट कैप्चा देले आ कैप्चा देला परे प्रोसीड मारे, प्रोसीड मारे या भी एटे भी कटा सरची आ गोटे देखा पड़ो ठीक अच्छे। तो तापर आपको नेक्स्ट ऑप्शन रे ए भाया आसो जो कैप्चा देलापर डिपोजिटर नेम ये देखो बहुत जन ये ही प्रोब्लेम पड़ जाते कि डिपोजिटर एड्रेस सपोर्ट कर नौ ये सपोर्ट कर नौ, तो ये जिनसा को क्लीअरली देखो सब पाती कटिज नेम आप जहाँ भी नेम आपर ठीक अच्छे, किसी भी नेम देपर जहाँ नारे पटा अच्छे देपारे ना किए पुओ भाई भाई किसी भी देपारे पिनकोड मागे पिनकोड देदेवे आपंकर सिंपली ठीक अच्छे। तापर रिलेशनशिप विथ टेनर मैंने जहाँ नाँ पटा अच्छे आज काटूँ भितर रिलेसन कौन जो निजे करेंगे सेल्फ जी आउ किए पुओ हो सन तर झी हो डॉटर जहाँ भी लिखे मोबाइल नंबर जो आप दे ठीक अच्छे पूरा नंबर देवे आदि नंबर देलापर ये डिपोजिटर एड्रेस ठीक अच्छे। ये आप बेस किसी लिखे नहीं धर आम गाँ ना बईचा खाली बईचा मुझे लिखी ता छड़ा कमा देकी हाइफेन देकी स्पेस देकी किसी भी सपोर्ट करेंगे यही कथा मन रखुद ध्यान देवे ईमेल आई डी पर किसी स्पेस रही आई खाली बईचा रहा किसी स्पेस रही आपमती मुझे लिखुची केवल ये एड पोस्ट यू लिखा दरकार ना लिखे निजे हईरा एंड देन नेक्स्ट आपको मेक पेमेंट रे जीवा पड़ो ठीक अच्छे। नेक्स्ट मेक पेमेंट रे गले आपको पेमेंट ऑप्शन आसो ये आसो, तो आपको ईएस लगे पड़ो ईएस लगे आपको कौन आसो ऑप्शन पेमेंट आसो पेमेंट आपको नेक्स्ट जावाक पड़ो आलू गले नेक्स्ट जी तापरे पेमेंट ऑप्शन सब आसो आप यूपीआई चूज करेंगे सब बेटर हम यूपीआई रे देखिए सब कौटार हाएस्ट परसेंट अच्छे ये नहीं कि आप एक्सिस बैंक नहीं मैंने एक्सिस बैंक में जीवन किसी सेमती दरकार नहीं मोर एक्सिस बैंक नहीं मुझे एक्सिस बैंक ही जी रिमार्क आप किसी भी लिखिपारे मन इच्छा तापरे प्रोसीड टू पेमेंट को जीवे प्रोसीड टू पेमेंट कले आपको यूपीआई रे पेमेंट ऑप्शन मिल जाव जो आप क्यूआर कोड स्कैन करके भी पेमेंट करेंगे ना आपको यूपीआई आईडी देखिए पेमेंट करेंगे पेमेंट कलापर आपर से भाया जो सक्सेसफुल होगा से भाया सक्सेसफुल आपंकर ऑटोमेटिकली आपंकर पावती कटिज ठीक अच्छे। तापर नेक्स्ट चलते नक्सा को जी नक्सा इज वेरी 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 इंपोर्टेंट, तो नक्सारे आपंकर पट्टा कौटी अच्छी गाँव में कौ जगार अच्छी से जापर से आपको भू नक्सा सर्च करदे आपको आसीज मुझे यार लिंक दे मोर डिस्क्रिप्शन में वीडियो रे, तो सीटी गले आप भुवनेक्सा को जी आउ सिलेक्ट करेंगे फास्ट सेमती निजर डिस्ट्रिक्ट सिलेक्ट करेंगे तापर डिस्ट्रिक्ट सिलेक्ट कलापर टे वेट करेंगे डिस्ट्रिक्ट लोड हम तापर पूरा मैप आसो आप डिस्ट्रिक्टर से आपको कौन करा पड़ो ये जो तीन टा गार अच्छे तीन टा बार देखो लेफ्ट सैड्रे से सिलेक्ट करेंगे डिस्ट्रिक्ट अलरेडी अच्छी तहसिल भी मोर बालेश्वर ठीक अच्छे जो तहसिल चेंज करार थाए मुझे करी आर आई सिलेक्ट करी
ତାପରେ ଭିଲେଜ୍ ସିଲେକ୍ଟ କରିବି। ଠିକ୍ ଅଛି, ମୋର ବଇଁଚା ଭିଲେଜ୍ ଆମର ଆର୍ଆଇ ବି ବଇଁଚା ଥିଲା, ତ ମୁଁ ସେମ୍ ସିଲେକ୍ଟ କଲି ଆର୍ଆଇ ତାପରେ ଭିଲେଜ୍ ବଇଁଚା। ଏତିକି ସିଲେକ୍ଟ ସିଟ୍ କଲା ପରେ ସିଟ୍ ନମ୍ବର ୱାନ୍ ଟୁ ଦୁଇଟା ସିଟ୍ ଅଛି, ମୋ ଯେଟିକି ବି ଇଚ୍ଛା ହେବ ଚାଲିଯିବି। କିଛି ନହେଲେ ମୁଁ କ'ଣ କରିବି, ଏଇଠି ଉପରେ ଦେଖନ୍ତୁ ପ୍ଲଟ୍ ନମ୍ବର ଉପରେ ଯେଉଁ ତିନିଟା ଗାର ଅଛି ସେଇଠି ମାରିବି, ଆଉ ପ୍ଲଟ୍ ନମ୍ବରରେ ମୁଁ ମୋର ସେଇ ପ୍ଲଟ୍ ନମ୍ବରଟା ପକାଇଦେବି। ସପୋଜ୍ ମୋର ପ୍ଲଟ୍ ନମ୍ବର 847, ଏତିକି କରିକି ମୁଁ ସର୍ଚ୍ଚ କରିଦେବି। ଆ ବି ୟାର ଦେନ୍ ମୋତେ ମୋର ଯେଉଁ ନକ୍ସାଟା ଯେଉଁଟା ବ୍ଲୁ କଲର୍ ହେଇକି ଆସିବ ସେଇଟା ହେଲା ଆମର ଯେଉଁ ପଟାଟା ମୁଁ ଯେଉଁଟା ଖୋଜୁଥିଲି ଶାନ୍ତିଲତା ଦାସଙ୍କ ନାଁରେ, ସେଇଟା ରୋଡ଼ ସାଇଡ଼୍ରେ ଅଛି, ଏଇଠି ରୋଡ଼୍କୁ ଲାଗିକି ଅଛି, ରୋଡ଼୍କୁ ଲାଗିକି ଲମ୍ବାଟା ଅଛି ଭିତରକୁ ଏମିତି। ତ ଏଇ ପଟାଟା ତା ସାଇଡ଼୍ରେ ଯାହା ଯାହା ପଟା ଅଛି ତାଙ୍କର ପ୍ଲଟ୍ ନମ୍ବର ସବୁ ଦେଖିଛି, ଆଉ ପ୍ଲଟ୍ ନମ୍ବର ଉପରେ ଟଚ୍ କଲେ କାହା ନାଁରେ ଅଛି ଜାଣିଯିବେ, ଯେମିତିକି ସୀମା କର, ସେ ସୁଶାନ୍ତ କର ତାଙ୍କ ନାଁରେ ଅଛି, ଆଉ ତା'ର ଆଉ ଗୋଟେ ତଳକୁ ଅଛି କ'ଣ ସୁଶାନ୍ତ କର ପିତା ଶ୍ରୀମନ୍ତ କର, ତା'ପରେ ତଳକୁ ଅଛି କ'ଣ ବାବୁରାମ ସେଠୀ, ଅନିଲ କୁମାର ସେଠୀ, ସେମିତି ଡାହାଣ ସାଇଡ଼୍ରେ କ'ଣ ଅଛି କମଳ ଲୋଚନ ବେହେରା, ଘନଶ୍ୟାମ ବେହେରା, ତା ଆଗକୁ କ'ଣ ଅଛି ଅଶୋକ କୁମାର ସାହୁ ପିତା ସନାତନ ସାହୁ। ଠିକ୍ ଅଛି, ଏସବୁ ଭଳିଆ ଆପଣ ଜାଣିପାରିବେ। ତାପରେ ଏଇଟା ହେଉଛି ଆପଣଙ୍କର ରୋଡ଼୍ ରହୁଛି ଯେଉଁଟା ସର୍ବସାଧାରଣ, ତ ଏଇସବୁ ଜିନିଷ ଆପଣ ଜାଣିପାରିବେ ସେମିତି ପ୍ରୋସେସ୍ର। ଆଉ ଭିଡ଼ିଓକୁ ସେୟାର୍ କର।